ଏଟେ କଞ୍ଚା କଦଳୀ ଚଟଣି ହେଉଛି। ଗରମ ଭାତ, ଆଳୁ ପୋଟଳ ଝୋଳ, ଗୋଟେ ପାଗ ହେଇଛି ଭେଣ୍ଡି ପାଗ, ଏ କଦଳୀ କଞ୍ଚା କଦଳୀ ସିଝା ଚଟଣି ହେଇଛି ଆଉ ପାମ୍ପଡ଼। ଖାଇବା ଭଲ ଲାଗୁଛି। ମସ୍ତ ଖାଇବା ମସ୍ତ କଲି। କଞ୍ଚା କଦଳୀ ଚଟଣି ମସ୍ତ ହେଇଯିବ, ତା ସାଙ୍ଗେ ଟିକେ ରସୁଣ, ଲୁଣ, ଟିକେ ଲଙ୍କା, ମସ୍ତ ଲାଗୁଛି। ସବୁଦିନ ସେମିତି ଖିଆ ହେଉଛି, କିନ୍ତୁ ଆଜି ଶନିବାର ଟିକେ ସାଧା ଥିଲା, ଖାଇଦେବା। ଖାଇସାରିଲା ବହୁତ କାମ ବି ଅଛି, ଅଫିସ୍ କାମ ରହିବ। ଭେଣ୍ଡି ଗୋଳାରୁ ତା କଞ୍ଚା ଲଙ୍କା, ସିଝା ଭେଣ୍ଡି ପାଗ, ଭାତ ପୁରା ଜମିବ ଆଜି ଆଉ। ଆପଣମାନେ ସେମିତି ଖାଆନ୍ତୁ, ଭଲ ଲାଗିବ। ଭେଣ୍ଡି ପୋଡ଼ିବାରୁ ସିଝେଇଲେ ତାର ଲାଳ ଅଂଶ ଟିକେ ଅଧିକା ରହେ, ଟେଷ୍ଟି ବି ଲାଗେ, ଟେଷ୍ଟି ବି ଲାଗୁଛି। ଆପଣମାନେ ସିଝେଇକି ଖାଆନ୍ତୁ, ଭଲ ଲାଗିବ। फ्रेंड्स, आज शनिवार आपण घर कौन आइटम ये मतलब कमेंट लिखिए। आप आज कौन खाऊँ शनिवार गोटे कमेंट में लिखिए।
ସାଧା ସାଙ୍ଗେ ଟିକେ ପାମ୍ପଡ଼ ହେଲେ ଜବର ଲାଗେ। ପାମ୍ପଡ଼ ନହେଲେ ଟିକେ ଚା ଟିକେ ଅଲଗା ଆସେ ଆଉ। ଭେଣ୍ଡି ଭାତ ପୋଟଳ ଏକାଡ଼େ ମିକ୍ସିଂ ହେଇଗଲା ଟେଷ୍ଟି।